ସୁଭଦ୍ରାରେ 4,57,681 ଜଣଙ୍କୁ ଏଇ ସପ୍ତାହରେ ସୁଭଦ୍ରା ମିଳିବ। ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଉପମୁଖ୍ୟମନ୍ତ୍ରୀ ଦେଲେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ହଁ ଆଜ୍ଞା, ଯଦି ଆପଣମାନେ ମଧ୍ୟ ସୁଭଦ୍ରା ଯୋଜନାର ହିତାଧିକାରୀ ଅଟନ୍ତି, ତାହେଲେ ଖୁସି ଖବର ଆସିଯାଇଛି। ଏବେ ଆପଣମାନଙ୍କୁ ଚତୁର୍ଥ କିସ୍ତି ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଏହି ସପ୍ତାହରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ତେବେ ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାର କିସ୍ତି। 4,57,681 ଜଣ ମହିଳା ପାଇବେ ସୁଭଦ୍ରା ଟଙ୍କା। ସେପଟେ ନୂଆ 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ସେମାନେ ମଧ୍ୟ ଏକାବେଳେ ପାଇବେ ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଏବେ ଆଉ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବନି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ। କାରଣ ବହୁତ ହିତାଧିକାରୀ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇସାରିଛନ୍ତି ଫିଲ୍ଡ ଭେରିଫିକେସନ ପରେ, ସେମାନେ ଚିନ୍ତାରେ ଥିଲେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇକି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ଆସିବ, ତାକୁ ନେଇକି ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ଆଗରେ କହିଛନ୍ତି, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ଏହି ସପ୍ତାହରେ ଆସିବ।